ନମସ୍କାର ଦର୍ଶକ ବନ୍ଧୁ। ବର୍ତ୍ତମାନ ସମୟରେ ଇ ଶ୍ରମ କାର୍ଡ଼କୁ ନେଇ ଆଉ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପଏଣ୍ଟ ନମ୍ବର 1, ଯଦି ଆପଣମାନଙ୍କ ଭିତରେ ଛାତ୍ରଛାତ୍ରୀ ଅଛନ୍ତି, ତାହେଲେ ଇ ଶ୍ରମ କାର୍ଡ଼ ପାଇଁ ଆପଣମାନେ ଆବେଦନ କରିପାରିବେ କି ନାହିଁ? ପଏଣ୍ଟ ନମ୍ବର 2, ଯଦି ଆପଣମାନେ ଛାତ୍ରଛାତ୍ରୀ ଅଛନ୍ତି, ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ ଭବିଷ୍ୟତରେ ଆଉ ଚାକିରି ମିଳିବ କି ନାହିଁ? ପଏଣ୍ଟ ନମ୍ବର 3, ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ରହିଛି, ତାହେଲେ ଆପଣମାନେ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିପାରିବେ କି ନାହିଁ? ପଏଣ୍ଟ ନମ୍ବର 4, ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ରହିଛି, ତାପରେ ବି ଆପଣ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରୁଛନ୍ତି, ତାହେଲେ ଆପଣଙ୍କର ଲେବର କାର୍ଡ଼ କଟିଯିବ ନା ରହିବ? ପଏଣ୍ଟ ନମ୍ବର 5, ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ଅଲରେଡ଼ି ପଞ୍ଜୀକରଣ କରିସାରିଛନ୍ତି, ଆପଣଙ୍କର ଫଟୋ ଶୋ କରୁନାହିଁ, ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କୁ ଭବିଷ୍ୟତରେ କିଛି ଅସୁବିଧାର ସମ୍ମୁଖୀନ କରିବା ପାଇଁ ପଡ଼ିବ ନା ନାହିଁ? ପଏଣ୍ଟ ନମ୍ବର 6, ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ଆବେଦନ କରିବା ପରେ ଆପଣଙ୍କୁ କୋଶ୍ଚିନ୍ ମାର୍କ ଚିହ୍ନ ଆସୁଛି, ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏମିତି ତମାମ ପ୍ରଶ୍ନର ଉତ୍ତର ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ବାସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ୟା ପରେ ଇ ଶ୍ରମ କାର୍ଡ଼କୁ ନେଇ ଆପଣଙ୍କ ମନରେ କିଛି ବି ଡାଉଟ୍ ରହିଛି, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ କ୍ଲିଅର୍ ହୋଇଯିବ। ତା ପୂର୍ବରୁ ସମସ୍ତଙ୍କୁ ଛୋଟ ରିକ୍ୱେଷ୍ଟ କରିବି ତ, ପ୍ରତିଦିନ ଭଳି ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଇ ଶ୍ରମ କାର୍ଡ଼ ଲକ୍ଷ ଲକ୍ଷ, କୋଟି କୋଟି ଲୋକ ଆବେଦନ କରୁଛନ୍ତି। ତା ମଧ୍ୟରୁ ଆପଣ ମଧ୍ୟ ଜଣେ ରହିଛନ୍ତି। ହୁଏତ ଆପଣ ଆଗରୁ ଆବେଦନ କରିସାରିଛନ୍ତି କିମ୍ବା ଆବେଦନ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆପଣଙ୍କର ଯେଉଁ ପ୍ରଶ୍ନ ରହିଛି, ପ୍ରଥମେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ କି ନାହିଁ? ଯଦି ଛାତ୍ରଛାତ୍ରୀମାନେ ଏଠି ଆବେଦନ କରୁଛନ୍ତି, ତେବେ ଭବିଷ୍ୟତରେ ଚାକିରି ପାଇଁ ସେମାନଙ୍କର କିଛି ଅସୁବିଧା ହେବ କି ନାହିଁ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ମୁଁ ରଖିବି। ପ୍ରଥମେ ତ ଆପଣ ଯଦି ଛାତ୍ରଛାତ୍ରୀ ଅଟନ୍ତି ବା ଷ୍ଟୁଡେଣ୍ଟ ଅଛନ୍ତି, ପାଠ ପଢ଼ୁଛନ୍ତି, ତାହେଲେ ଆପଣମାନେ ଯଦି ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରୁଛନ୍ତି, ତାହେଲେ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଚାକିରି କ୍ଷେତ୍ରରେ ବି ଭବିଷ୍ୟତରେ କିଛି ବି ଅସୁବିଧା ହେବ ନାହିଁ। ଆପଣମାନେ ନିର୍ଭୟର ସହିତ ଆବେଦନ କରିପାରିବେ। ତାପରେ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ରହିଛି, ତାହେଲେ ଆପଣମାନେ ଚାହିଁଲେ ଇ ଶ୍ରମ କାର୍ଡ଼ ମଧ୍ୟ ଆବେଦନ କରିପାରିବେ। କୌଣସି ବି ଅସୁବିଧା ହେବ ନାହିଁ। କାହିଁକି ନା ଆପଣ ଜାଣିଛନ୍ତି, ଲେବର କାର୍ଡ଼ଟି ହେଉଛି ଓଡ଼ିଶା ସରକାରଙ୍କର ଏବଂ ଯେଉଁ ଇ ଶ୍ରମ କାର୍ଡ଼ ରହିଛି, ସେଇଟା କେନ୍ଦ୍ର ସରକାରଙ୍କର। ଦୁଇଟାର କାମ ଅଲଗା ଅଲଗା ରହିଛି, ତ କୌଣସି ବି ସାମଞ୍ଜସ୍ୟ ଏହା ମଧ୍ୟରେ ନାହିଁ। ଆପଣଙ୍କ ପାଖରେ ଯଦି ଲେବର କାର୍ଡ଼ ରହିଛି, ଆପଣମାନେ ଚାହିଁଲେ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେ। ଭବିଷ୍ୟତରେ କିଛି ବି ଅସୁବିଧା ହେବ ନାହିଁ। ତା ସହିତ ଆଉ କିଛି ଭିଉଅର୍ସ ମାନେ କମେଣ୍ଟ କରୁଥିଲେ କି ଯେଉଁମାନେ ଆବେଦନ କରିସାରିଛନ୍ତି ଇ ଶ୍ରମ କାର୍ଡ଼ରେ, ସେମାନଙ୍କ ଫଟୋ ଶୋ କରୁନାହିଁ। ତ ଫ୍ରେଣ୍ଡସ୍, କହି ରଖୁଛି, ଏହି ସମୟରେ ଲକ୍ଷ ଲକ୍ଷ ଲୋକ ଇ ଶ୍ରମ କାର୍ଡ଼ ଆବେଦନ କରୁଛନ୍ତି ସେହି ଗୋଟିଏ ୱେବସାଇଟ୍ରେ। ବର୍ତ୍ତମାନ ସେହି ଗୋଟିଏ ୱେବସାଇଟ୍ରେ ଆପ୍ଲାଏ କରୁଛନ୍ତି। ସେ ସମୟରେ ସାଇଟ୍ଟି ସ୍ଲୋ ରହୁଛି। ତ ସାଇଟ୍ ସ୍ଲୋ ହେବା କାରଣରୁ ଆପଣଙ୍କ ଫଟୋ ଶୋ କରୁନାହିଁ। ତ ଫଟୋ ନଥିଲେ ମଧ୍ୟ ଆପଣଙ୍କର କୌଣସି ବି କିଛି ପ୍ରୋବ୍ଲେମ୍ ହେବ ନାହିଁ। ଅପେକ୍ଷା କରନ୍ତୁ, ଯେତେବେଳେ ସାଇଟ୍ଟି ପୁରା ରନିଂ ହୋଇଯିବ, ସମ୍ପୂର୍ଣ୍ଣ ଭାବରେ ଲୋକମାନେ ଆପ୍ଲାଏ କରିପାରିବେ, ଆପଣଙ୍କର ଫଟୋ ଶୋ କରିବ ଇ ଶ୍ରମ କାର୍ଡ଼ରେ ଏବଂ କିଛି ବି ଅସୁବିଧା ହେବ ନାହିଁ। ଏବଂ ତା ସହିତ ବହୁତ କିଛି ଲୋକଙ୍କର ମଧ୍ୟ ପ୍ରଶ୍ନବାଚୀ ଚିହ୍ନ ଆସୁଛି। ସେମାନଙ୍କର ମଧ୍ୟ ସାଇଟ୍ ସ୍ଲୋ ପ୍ରୋବ୍ଲେମ୍ ପାଇଁ ଶୋ କରୁଛି। ତ କିଛି ଡରିବାର ନାହିଁ। ଆପଣମାନେ ଯଦି ପଞ୍ଜୀକରଣ କରିସାରିଛନ୍ତି, ତାହେଲେ ଆପଣଙ୍କର ଫଟୋ ନିଶ୍ଚିତ ଆସିବ, ଯେତେବେଳେ ସାଇଟ୍ଟି ଭଲ ଭାବରେ ରନିଂ କରିବ। ତା ସହିତ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ରହିଥିଲା, ଇ ଶ୍ରମ କାର୍ଡ଼ର ପଞ୍ଜୀକରଣର ଶେଷ ତାରିଖ କେବେ? ତ ଫ୍ରେଣ୍ଡସ୍, କହି ରଖୁଛି, ଇ ଶ୍ରମ କାର୍ଡ଼ ଆବେଦନର ଶେଷ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ।